हे सांगମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡେଲି ବ୍ଲଗ୍ସରେ ମୁଁ ଆପଣମାନଙ୍କର ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ ଆମ ଗାଁର ହେଉଥିବା ଖେଳ କ'ଣ ସବୁ ଖେଳ ହୁଏ ଆମ ଗାଁରେ ମୁଁ କହିଦେଉଛି। ଆମ ଗାଁରେ ମ୍ୟାଜିକ୍ ଚେୟାର, ଆଳୁ ଚାମଚ ଏବଂ ଦୌଡ଼, ବୋହୂମାନଙ୍କର କଳସ, ଝିଅମାନଙ୍କ ମଧ୍ୟ କଳସ, ସ୍ପିକିଂ ସବୁ ଇତ୍ୟାଦି ଖେଳ ହୁଏ। ଆପଣମାନେ ଦେଖିପାରୁଥିବେ କ'ଣ ମୁଁ ଏଇ ଖେଳଟିରେ ଛୁଞ୍ଚିରେ ସୂତା ପୁରେଇବା ଖେଳଟିରେ ମୁଁ ପ୍ରଥମ ସ୍ଥାନ ଗ୍ରହଣ କରିଥିଲି। ଆପଣମାନେ ଦେଖିପାରୁଥିବେ ଖେଳ କେମିତି ହୋଇଛି ଏବଂ ଆମ ଗାଁରେ ହେଉଥିବା ଦାମୋଦର ମେଳା ବିଷୟରେ ମୁଁ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଦାମୋଦର ମେଳା ହେଉଛି ନଦୀରେ ବସୁଥିବା ଗୋଟେ ମେଳା ଯେଉଁଠି ଲୋକମାନେ ଆସନ୍ତି ଚୁଟି ଦାନ କରନ୍ତି। ଏଇ ଯେଉଁ ମେଳାଟା ବସିଛି ବୁଢ଼ାବଳଙ୍ଗ ନଦୀ ପାଖରେ ଆମ ଗାଁରେ ବସିଛି। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହୋଇଛି। ଆପଣମାନଙ୍କୁ ମୁଁ ଫୁଲ୍ ଦୃଶ୍ୟଟିଏ ଦେଖାଇ ଦେଉଛି। ଦେଖିପାରୁଥିବେ ଏଇ ଦାମୋଦର ମେଳାଟିରେ କେତେ ଭିଡ଼ ହୋଇଥାଏ। ଆଉ ଆପଣମାନଙ୍କୁ ମୁଁ ଆମ ଗାଁରେ ହେଉଥିବା କିଛି ଫଙ୍କସନ୍ ମଧ୍ୟ ମୁଁ ଦେଖାଇବି। ତ ସେଥିପାଇଁ ଆପଣମାନେ ରେଡ଼ି ହେଇଯାଆନ୍ତୁ ଦେଖିବା ପାଇଁ। ଏଇ ମେଳାଟିରୁ ବୁଲି ସାରି ଆମ ଖେଳ ସରିଲା ପରେ ମେଳାଟିରୁ ଆମେ ବୁଲିବା ପାଇଁ ଆସିଛୁ ଏବଂ ରାତିରେ ଆମ ଗାଁରେ ଫଙ୍କସନ୍ ମଧ୍ୟ ହୋଇଥିଲା। ଖେଳ ସରିଲା ପରେ ଫଙ୍କସନ୍ ହୋଇଥିଲା। ତ ଆମେ ଖାଇବା ଛୁଟିରେ ଆସିକି ଆମେ ମେଳା ବୁଲିକି ଯାଇଥିଲୁ। ଆଉ ଏବେ ଆମେ ଫଙ୍କସନ୍ ମଧ୍ୟ ରାତି 6ଟାରୁ ଷ୍ଟାର୍ଟ ହେବଣି। ତ ଆମେ ମେଳା ବୁଲି ସାରି ଫଙ୍କସନ୍କୁ ମଧ୍ୟ ମୁଁ ଦେଖିବା ପାଇଁ ଯିବି। ଫଙ୍କସନ୍ର କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଚାହୁଁଛି। ସେଥିପାଇଁ ଏଇ ଭିଡ଼ିଓଟି ମୁଁ ମୋ ଡେଲି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେୟାର କରିବା ପାଇଁ ଚାହୁଁଛି। ଆଜି ମୋ ଦେହ ଟିକେ ଖରାପ ଥିବାରୁ ଭଏସ୍ ଓଭର୍ କରିପାରୁନାହିଁ, ତ ମୋ ଭଏସ୍କୁ ଇଗ୍ନୋର କରିବେ। ଆଉ ଏବେ ଖାଲି ଆପଣ ଏଇ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରନ୍ତୁ। ମୋ ଭଏସ୍ ଓଭର୍ ଦେଉନାହିଁ।
पट्टी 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 मान मेरे भाई मान जा, ऐसे रूठ के न जा दिल तोड़ के, जान चली जाए जिसमें से भाई जाए नहीं भाई को छोड़ के। पट्टी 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 बजाओ ताली बजाओ लगला की पट्टी